ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଆପଣଙ୍କର ମିଥୁନ ରାଶିର ବାର୍ଷିକ ରାଶିଫଳ ଆପଣଙ୍କର କ'ଣ କହୁଛି। ମିଥୁନ ରାଶିରେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିବ, ଷଷ୍ଠ କ୍ଷେତ୍ରରେ ଶୁକ୍ର କେତୁଯୁକ୍ତ ରହିଛନ୍ତି, ସପ୍ତମ କ୍ଷେତ୍ରରେ ରବି ବୁଧଯୁକ୍ତ, ଅଷ୍ଟମ କ୍ଷେତ୍ରରେ ବୃହସ୍ପତି ଆପଣଙ୍କର ଶନିଯୁକ୍ତ ହେଇକି ରହୁଛନ୍ତି। ଦର୍ଶକ ବନ୍ଧୁ, ମିଥୁନ ରାଶିରେ ଆପଣଙ୍କର ଏଇଠି ଆପଣଙ୍କର କ'ଣ ହେଲା ଆର୍ଥିକ କ୍ଷେତ୍ରରେ ପ୍ରଥମେ ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଅପ୍ ଆଣ୍ଡ ଡାଉନ୍ ହେଇକି ଏଇ ବର୍ଷଟା ଆପଣଙ୍କର ଗତି କରିବ, କାହିଁକିନା ଆପଣଙ୍କର ଯେତେବେଳକୁ ରାଶିରେ ଆପଣଙ୍କର ଷଷ୍ଠ କ୍ଷେତ୍ରରେ ଆପଣଙ୍କର ଶୁକ୍ରଙ୍କର ସ୍ଥିତି ରହିଯାଇଛନ୍ତି। ଷଷ୍ଠ କ୍ଷେତ୍ରରେ ଶୁକ୍ର ଥିଲେ ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଦୁର୍ବଳତା କରେଇ ଦିଏ। ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କର ଟିକେ ଅଭାବ ପରିଲକ୍ଷିତ ହୋଇଥାଏ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚାନ୍ତ ପ୍ରବଳ ମାତ୍ରାରେ, ମେଡ଼ିକାଲ କେସ୍ରେ ଖର୍ଚ୍ଚାନ୍ତ, ପୋଲିସ, କୋର୍ଟ କଚେରୀ ଏଇସବୁ ବେପାରରେ ଖର୍ଚ୍ଚାନ୍ତ ଯୋଗଟା ବଢ଼ିଯାଇଥାଏ। ଏବଂ ଆପଣଙ୍କର ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ବର୍ଷଟା ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ଏତେ ଭଲ ନୁହେଁ। ଶାରୀରିକ ଦୃଷ୍ଟିକୋଣରୁ କ'ଣ ପାଇଁ ନା ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଶନି, ଅଷ୍ଟମ କ୍ଷେତ୍ରରେ ବୃହସ୍ପତି, ବୃହସ୍ପତି ନିଚସ୍ଥ ଅବସ୍ଥିତ ଥିବା ହେତୁ ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ଏହି ବର୍ଷଟା ଆପଣଙ୍କ ପାଇଁ ଭଲ ଯୋଗ ଦେଖାଦେଉ ନାହିଁ। ମାତ୍ର ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଯଦି ଆସିବା, କର୍ମଜୀବନ ଉପରେ ଯଦି ଆସିବା, ଏହି ବର୍ଷ ଆପଣଙ୍କର ସପ୍ତମାଧିପତି କର୍ମାଧିପତି ଅଷ୍ଟମ କ୍ଷେତ୍ରରେ ନିଚ ଅବସ୍ଥିତ ହେଇକି ରହିଛନ୍ତି ଏବଂ ଆପଣଙ୍କର ନିଚ ଘରେ ଅଷ୍ଟମ କ୍ଷେତ୍ର, ଏଇଠି ଆପଣଙ୍କର ନିଚ ଭଙ୍ଗ ରାଜଯୋଗ ଦର୍ଶକ ବନ୍ଧୁ ଗୋଟେ ଆରମ୍ଭ ହୋଇଯାଇଛି। ନିଚଭଙ୍ଗ ରାଜଯୋଗ ଫଳରେ ଆପଣଙ୍କର କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ରରେ ଆପଣ ଯଦି ଭାବୁଛନ୍ତି ଯେ ମୋର ଅଷ୍ଟମରେ ବୃହସ୍ପତି ରହିଗଲା, ନିଚସ୍ଥ ବୃହସ୍ପତି ରହିଲା, ମୋର ଏଠି ଲସ୍ ହେଇଯିବ, କର୍ମରେ ମୋର ପ୍ରୋବ୍ଲେମ୍ ଆରମ୍ଭ ହୋଇଯିବ, ମାତ୍ର ସେମିତି କିଛି ହେବାର ନାହିଁ। ଏହି ବର୍ଷ ଆପଣଙ୍କର ବ୍ୟବସାୟରେ ପ୍ରଚୁର ଲାଭ ମିଳିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ପଦୋନ୍ନତି ସହିତ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଇନକ୍ରିମେଣ୍ଟ ମଧ୍ୟ ବଢ଼ିଯିବ। ମାତ୍ର ଆପଣଙ୍କର କ'ଣ ହେଇଛି, ଆପଣଙ୍କର ଯେହେତୁ ଆପଣଙ୍କର ବୃହସ୍ପତି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ରହିଛନ୍ତି, ଶାରୀରିକ ଦୃଷ୍ଟିକୋଣରୁ ଜାତକ ଆପଣଙ୍କର ରାଶି ଏଇ ବର୍ଷ ଏତେ ଶୁଭ ଫଳ ପ୍ରଦାନ କରିବନି। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିଲେ ମଧ୍ୟ ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ବର୍ଷ ଆରମ୍ଭରୁ ରହିଥିବା ହେତୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚ ପରିମାଣର ମଧ୍ୟ ବଢ଼ିଯିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଶଙ୍ଖର ଗୋଟେ ମୁଦି, ଶଙ୍ଖର ଗୋଟେ ଆପଣଙ୍କର ଚୁଡ଼ି ହେଉ କିମ୍ବା ଶଙ୍ଖର ଆପଣଙ୍କର ଯେକୌଣସି ଗୋଟେ ବସ୍ତୁ ଆପଣଙ୍କର ପ୍ରୟୋଗ କରିବା ପାଇଁ। ତାହାଦ୍ୱାରା କ'ଣ ହେବ କି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଯେଉଁ ଫ୍ଲକ୍ଚୁଏସନ୍ ଯେଉଁ ରହିବ ସେଇଟା ଆପଣଙ୍କର ଠିକ୍ଠାକ୍ କରିଦେବ। ଏଇ ବର୍ଷର ଶିକ୍ଷା କ୍ଷେତ୍ରକୁ ଆସନ୍ତୁ ଜାଣିବା। ଶିକ୍ଷା କ୍ଷେତ୍ର ଏଇ ବର୍ଷ ପଞ୍ଚମାଧିପତି ଆପଣଙ୍କର ରହିଗଲେ ଶୁକ୍ର ଆପଣଙ୍କର ଷଷ୍ଠ କ୍ଷେତ୍ରରେ। ପାଠପଢ଼ାରେ ଯେଉଁ ପିଲା ଏ ବର୍ଷ ରହିଛନ୍ତି, ପାଠପଢ଼ାରେ ଅମନଯୋଗୀ ସାଧାରଣତଃ ଟିକେ ରହିବେ। ଏଇ ବର୍ଷ ପାଠପଢ଼ାରେ ଆପଣଙ୍କର ମନୋବଳ ଏତେ ରହିବନି। ପାଠପଢ଼ାରେ ଆପଣଙ୍କର ପାଠ ତ ନିଶ୍ଚିତ ଭାବରେ ଯେଉଁ ମାର୍କ ରଖି ତ ପାସ୍ କରିଯିବେ କି ଭଲ ଫାର୍ଷ୍ଟ ଡିଭିଜନ ପାଇପାରିବେ, ମାତ୍ର ଆପଣଙ୍କର କମ୍ପିଟିସନ୍ ମାଇଣ୍ଡ ଯେଉଁଟା, ଆପଣଙ୍କର କମ୍ପିଟିସନ୍ ମାଇଣ୍ଡ, ଆପଣଙ୍କର ଆଗକୁ ଉନ୍ନତି କରିବି, କିଛି ଗୋଟେ କରିକି ଦେଖେଇବି, ସେଇ ଜିଲ୍ଟା ଏଇ ବର୍ଷ ଆପଣଙ୍କର ଟିକେ କମ୍ରେ ରହିବ। ତେଣୁ ବିଦ୍ୟାର୍ଥୀମାନେ ଯେଉଁମାନେ ଅଛନ୍ତି, ମନେ କରିକି ନୀଳ ସରସ୍ୱତୀ ମନ୍ତ୍ରଟିକୁ ମନେ କରିକି ଏଇ ବର୍ଷ ପାଠ କରିବେ। ପାରିବାରିକ କ୍ଷେତ୍ରକୁ ଆସନ୍ତୁ ଦେଖିବା। ସପ୍ତମାଧିପତି ଆପଣଙ୍କର ଯେହେତୁ ଅଷ୍ଟମ କ୍ଷେତ୍ରରେ ନିଚ ଅବସ୍ଥିତ ରହିଛନ୍ତି, ସପ୍ତମାଧିପତି କର୍ମାଧିପତି ଆପଣଙ୍କର ସପ୍ତମ କ୍ଷେତ୍ରଟାକୁ କୁହାଯାଏ ସ୍ପାଉସ୍, ଇନଲଜ୍ ଇତ୍ୟାଦି କ୍ଷେତ୍ର କୁହାଯାଏ। ସ୍ପାଉସ୍ଙ୍କର ଆପଣଙ୍କର କିଛି ନା କିଛି ଗୋଟେ ବଢ଼ିଆ ସୁନ୍ଦର ଆପଣଙ୍କର କର୍ମପ୍ରାପ୍ତି ଯୋଗ ଦେଖାଦେଉଛି। ଯେଉଁମାନେ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ସ୍ପାଉସ୍ଙ୍କର, ସ୍ୱାମୀର ସ୍ତ୍ରୀ ହେଉ, ସ୍ତ୍ରୀର ସ୍ୱାମୀ ହେଉ, ଗୋଟେ ନୂତନ କର୍ମପ୍ରାପ୍ତି ଯୋଗ ସହିତ ତାଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିଯିବ ଏବଂ ପରିବାରରେ ଆପଣଙ୍କର ବୁଝାମଣାର ସାମାନ୍ୟ ଅଭାବ ପରିଲକ୍ଷିତ ହେବ। ଆପଣଙ୍କର କୌଣସି ଘର ଆପଣଙ୍କର ଚେଞ୍ଜ ମଧ୍ୟ ଆପଣଙ୍କର କରିପାରନ୍ତି। ଦ୍ୱାଦଶ କ୍ଷେତ୍ରରେ ରାହୁ ମନକୁ ବିଚଳିତ କରେଇଦେବ, ବହୁତ ଦୁଶ୍ଚିନ୍ତା ଦେଇକି ଏଇ ବର୍ଷଟା ଆପଣଙ୍କର ଗତି କରିବାର ସମ୍ଭାବନା ଯୋଗ ଟିକେ ରହିଛି। ତେଣୁ ଦୁଶ୍ଚିନ୍ତା ଛାଡ଼ି ଦିଅନ୍ତୁ, ଆପଣଙ୍କର ଆରାମସେ ଶିବଙ୍କର ପୂଜାର୍ଚ୍ଚନା କରନ୍ତୁ। ରୁଦ୍ରାଭିଷେକ ପୂଜା ମନେ କରି ଏଇ ବର୍ଷ ଗୋଟେ କରିବେ, କାହିଁକିନା ଶାରୀରିକ ଅସୁସ୍ଥତା ଯୋଗ ଯେହେତୁ ଦେଖାଦେଉଛି, ରୁଦ୍ରାଭିଷେକ ପୂଜା ଏଇ ବର୍ଷଟା ମନେ କରିକି ଗୋଟେ କରିବେ, ଯେଉଁଟାକି ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ଠିକ୍ ରହିବ। ଯେଉଁମାନେ ପ୍ରେମ କ୍ଷେତ୍ରରେ ଅଛନ୍ତି ଦେଖିନେବା ତାଙ୍କର ପ୍ରେମ ଆପଣଙ୍କର ଏଇ ବର୍ଷ କେମିତି ଯିବ। ପ୍ରେମ କ୍ଷେତ୍ରଟା ଏଇ ବର୍ଷ ଆପଣଙ୍କର ଟିକେ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁ ଚେଷ୍ଟା କରନ୍ତୁ, ଆପଣଙ୍କର ଯଦି ପ୍ରେମକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ଟିକେ ୱେଟ୍ କରିଯାଆନ୍ତୁ, ଆପଣଙ୍କର ଆର ବର୍ଷକୁ ଟିକେ ୱେଟ୍ କରନ୍ତୁ, ବିବାହ ଆପଣଙ୍କର ହେଇଯିବ। ପ୍ରେମ କ୍ଷେତ୍ରରେ ଆପଣଙ୍କର ଧୋକା ଖାଇବାର ଯୋଗ ମଧ୍ୟ ଏଇ ବର୍ଷଟା ଟିକେ ରହିଛି। କେୟାରଫୁଲି ଆପଣଙ୍କର ରିଲେସନସିପକୁ ଡିଲ୍ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶିର ଆପଣଙ୍କର ବାର୍ଷିକ ପ୍ରତିକାର କ'ଣ, ଏ ବିଷୟରେ ଆସନ୍ତୁ ଜାଣିବା। ପ୍ରତ୍ୟେକ ବୁଧବାର ଦିନ ଗାଈକୁ ଦୁବପତ୍ର ଖାଇବାକୁ ଦେବେ, ଗଣେଶଙ୍କ ପାଖରେ ଦୁବପତ୍ର ଅର୍ପଣ କରିବେ ଏବଂ ଗଣେଶଙ୍କ ପାଖରେ ପ୍ରତ୍ୟେକ ବୁଧବାର ଦିନ ଆପଣଙ୍କର ଯଦି ପାରୁଛନ୍ତି ମନ୍ଦାର ଫୁଲଟି ଅର୍ପଣ କରିବେ। ସେଇଟା ଆପଣଙ୍କ ପାଇଁ ବେଷ୍ଟ ପ୍ରତିକାର। ଏବଂ ବାପା ମାଆଙ୍କର ପାଦ ଛୁଇଁ ପ୍ରତ୍ୟେକ ଦିନ ପ୍ରଣାମ କରିବେ, ବାପା ମାଆଙ୍କର ସେବା କରନ୍ତୁ, ସେଇଟା ଆପଣଙ୍କ ପାଇଁ ମଧ୍ୟ ଆହୁରି ସୁନ୍ଦର ମଧ୍ୟ ପ୍ରତିକାର। ଏବଂ ତା ଦ୍ୱାରା କି ଆପଣଙ୍କର ଲାଇଫ୍ରେ ଉନ୍ନତି ସହିତ ଏଇ ବର୍ଷରେ ଆପଣଙ୍କର ଯେତିକି ବାଧାବିଘ୍ନ ରହିଛି ତାହା ମଧ୍ୟ ନିଶ୍ଚିନ୍ତ ଦୂରୀଭୂତ ହେଇକି ଆଗକୁ ଆପଣଙ୍କର ଲାଇଫ୍ଟା ବହୁତ ସୁନ୍ଦର ଭାବରେ ଚାଲିବ।